ମାମା କରୁଛି ଚକୁଳି ପିଠା ଆଉ ଚିକେନ ତରକାରୀ ଆଉ ଡାଲମା। ଚିକେନ ତରକାରୀ ଖରାବେଳେ ଖାଇକି ମୋ ଜ୍ୱର ସବୁ ଛାଡ଼ିଗଲା। ଏବେ ମାମାକୁ କହିଛି ମାମା ମୋ ପାଇଁ ଚିକେନ ତରକାରୀ ଆଉ ଏ ଯେଉଁ ପିଠା ତରକାରୀ କରିଦେ। ଆଉ ମୁଁ ଏବେ ଖାଉଛି ଚିକେନ ତରକାରୀ ପିଠା। ଟିକେ ମୁଁ ଟିକେ ଚାଖି ଦେଖୁଛି। हमारे बहुत टेस्टी लगी। यदि हमारा वीडियो भल लगे लाइक करबो, सब्सक्राइब करो।